ଦେଖୁଛୁ ମଉସା, କହୁଛୁ ନା ବେ ଚୋର, ତୁ ଆମକୁ କିଛି ନ କହି ନ ଜଣେଇ କେମିତି ବାଇଗଣ ବସ୍ତାଟାକୁ ଟଲିଆ ନଦୀ ପକେଇଲୁ? ହେଇଟି ମଉସା, ତମେ ସେ ପରିବା ବସ୍ତା ନିଅନି, ସିଏ ନିଜେ ଯାଇ ବଜାରରେ ବିକ୍ରି କରିବେ। ହାତୁ ହୁଣ୍ଡିଟା, ବଜାରରେ ବିକିଲେ ଯୋଉ ପଇସା ମୁଁ ବି ଦେବି ସେଇ ପଇସା, କଣ ତୋର ଲସ୍ କରି ପକେଇଲି। ମଉସା ତୁ ମତେ ଆଉ ସେ ଲାଭ କ୍ଷେତ୍ର ହିସାବ ଦେଖାନା, ଓହ୍ଲେଇଲୁ ଓହ୍ଲେଇଲୁ ସେ ବାଇଗଣ ବସ୍ତା ଟଲିରୁ ତଳକୁ ଓହ୍ଲେଇଲୁ, ଓଲା ଓଲା ତଳକୁ ତାକୁ। ବେ ପେଟା, ମୋ କଥା ଟିକେ ବୁଝୁ, ତୁ ପରିବା ବଜାରକୁ ନବୁ କି କଷ୍ଟ, ଖରାର ବଜାର ଜଳଖିଆ ଖାଇବାକୁ ବଜାର ଯାଇଥିବୁ, ତୋ ପରିବାକୁ ବୁଲା ଷଣ୍ଡ ଖାଇଯିବେ, ସେଥିରେ କି କଷ୍ଟ। ବାଇଚାନ୍ସ ତୋତେ ଯଦି ଝାଡ଼ା ମାଡ଼ିଲା ହଗିବାକୁ ଯାଇପାରିବୁନି, ଚାପିକି ରଖିବୁ କି କଷ୍ଟ। ଟିକିଏ କଥାରେ ଗରାକ ତୋ ସହିତ ଝଗଡ଼ା କରୁ କରୁ ମାଡ଼ଗୋଳ ପର୍ଯ୍ୟନ୍ତ କଥା ପଳେଇବ, କି କଷ୍ଟ। ମୋ କଥା ମାନ, ଏତେ କଷ୍ଟ କରିବା ଅପେକ୍ଷା ମୋତେ ପଛକେ କଷ୍ଟ ହଉ, ସବୁ ପରିବା ମୋତେ ଦେଇଦେ, ମୁଁ ନେଇଯାଏ। ଥାଉ ଥାଉ, ଷଣ୍ଡକୁ ଭାଗବତ ପଢ଼େଇଲା ଭଳିଆ ତୁ ଆଉ ମୋତେ ଏତେ କଷ୍ଟ ଦେନା, ଯୋଉ ବାଟେ ବାଟେ କଷ୍ଟ କରିକି ଆସିଥିଲୁ ସେଇ ବାଟେ ବାଟେ କଷ୍ଟ କରିକି ପଳା, ଓଲା ଓଲା ମୋ ବାଇଗଣ ବସ୍ତା ଓଲା। ରୋହବି ରୋହବି ବେଟା, ଟିକେ ରୋହବି। ଖାଲି ବାଇଗଣ କଣ୍ଟା ପଛପଟ ମାଆସିଆ ଅଜାଗାରେ ଫୋଡି ହେଇଯାଇଛି, କି କଷ୍ଟ। ହେଇଟି ଶୁଣ, ଏଥର ପରିବାଟା ମଉସାଙ୍କୁ ଦେଇଦିଅ, ସେ ବହୁତ କଷ୍ଟ ଭୋଗିଲେଣି। ହଉ ମଉସା, ଆମେ ପରିବାକୁ ତ ଟଲିରେ ଲଦି ଦଉଛୁ, 2000 ଟଙ୍କା ଦେଇକି ଯା। ଆଉ କଣ 2000 ଟଙ୍କା, ତୋତେ ତ ଖାଲି ଚିତ୍ର ଲାଗିଛି, ଆଉ ଯେତିକି ଷଣ୍ଡ ଖିଆ, ମାଙ୍କଡ ଖିଆ, ଛେଳି ଖିଆ, ପୋକମାଛି ଖିଆ ସବୁ ଏ ବସ୍ତା ଭିତରେ ଭର୍ତ୍ତି କରିଦେଇଛୁ, ଟଙ୍କା 300 ବାଇଗଣ ହବ କି ନାହିଁ? ଏ ବସ୍ତା ଭିତରେ କଣ ଅଛି ବେ? ମୁଁ ତୋତେ 2000 ଟଙ୍କା ଦେବି, ତୋତେ ମୁଁ 500 ଟଙ୍କା ଦଉଛି। ନା ନା ଦହ ମୁଁ ଯାଏ। ନା ନା ମଉସା, ଏତିକିରେ ହବନି। କହିଲି ତ ହବନି, 500 ଟଙ୍କା ଦେଇ କଣ ପଳଉଛୁ? ହାତୁ ହୁଣ୍ଡାଟା, ପୁଣି ସେଇ କଥା ନେବେ? 500 ଟଙ୍କା ରଖିଥା, ମୁଁ ଘରକୁ ଯାଏ, ବାଇଗଣ ଗୁଡାକ ସବୁ ବାଛେ, କେତେ ଗଲା କେତେ ରହିଲା ମୁଁ ହିସାବ କରେ, ପରେ ଯାଇକି ତୋ କଥା ବୁଝିବି। ମୁଁ ଆସୁଛି ରେ ବେଟା, ଆସୁଛି। ଇ ପରିବାକୁ ବିକ୍ରି କରି 2 ପଇସା ପାଇବି ବୋଲି ମୋତେ ଏତେ ହାର୍ଡ ହବାକୁ ପଡ଼ିଲା। ଆସିଗଲ ଧଡ଼ିଆ କଣ୍ଟ୍ରୋ ପରିବାଲା, ଦେଶୀ କଦଳୀ ଲମ୍ବା ଚେପଟି, ପାତିଳି ଖାଇଲେ ହୋଇବ ମୋଟି, 1.5 ଇଞ୍ଚିଆ କୁନ୍ଦୁରି ଫଳ, ଶୁଖୁଆ ମୁଣ୍ଡରେ କରିଲେ ଝୋଳ, ଦିଅର ପାଟିରୁ ବହିବ ନାଳ, ନେଲ ଭଉଣୀ ଦେଶୀ କାଙ୍କଡ଼, ଖାଇଲେ ଭିଣେଇ ଡେଇଁବ ବାଡ଼, ସୁନୁ ସୁନିଆକୁ ଜିଅନ୍ତା ପୋଇ, ଖାଇ ଖାଇ ସେଠି ପଡ଼ିବୁ ଶୋଇ, ବାଇଗଣ ଭେଣ୍ଡି ଗାଜର ମୂଳା, ପାଖ ପଡ଼ୋଶୀଙ୍କ ହେବ ସେ କିଳା, ଲେମ୍ବୁ ନେଇଯା ଗୋଟା 10, ଫାଳେ କାଟିଦେଲେ ଗିଲାସେ ରସ, ବନ୍ଧାକୋବି ସାଥେ ଛନକା ଫୁଲ, ଛାଳିକି ଭିଣେଇ କରିବ ଗେଲ। ଆସିଗଲା ଆସିଗଲା ଧଡ଼ିଆ କଣ୍ଡରୁ ପରିବାଲା, ନିଅ ନିଅ ନିଅ। ମରୁ କି ନା, 14 ପୁରୁଷରୁ କେବେ ସାରୁ ମୁଣ୍ଡା ଦେଖିଛୁ ନା ବେ? ଏ ହଇବେ ଧଡ଼ିଆ କଣ୍ଡରୁ, ଇଏ ସାରୁ ମୁଣ୍ଡା ଅଛି ନା ବେ? ଦୌନୁ କିଲେ ଖଣ୍ଡେ, ମୋ ବୁଢ଼ୀଟା କହିଥିଲା ନେଇଥାନ୍ତି। ଓ ମା, ମରୁ କି ନା, ହଇବେ କେଣ୍ଡୁଆ, ଏତେ ପରିବା ମୁଣ୍ଡ ଟେକିଛି, ତୋତେ କିଛି ଦେଖାଉନି, ସାରୁ ମୁଣ୍ଡା ଦରକାର ନା ବେ? ବୁଢା ପୁଅ, ତୋ ପାଖେ ବାଇଗଣ ଅଛି ନା, ତାର 1/2 କିଲୋ କରି ଦଉନୁ। ଏ ବୁଢ଼ୀଟା କିଏ ବେ? ମୋତେ କହୁଛି ବୁଢା, ତୁ ଯିବି 16 ବୟସୀ କାକୁଡି କରିଛି, ଆଣ 20 ଟଙ୍କା ଆଣ, 1/2 କିଲୋ ବାଇଗଣ ନେ। କିସ କହିଲୁ ବେ ବୁଢା ପୁଅ, 1/2 କିଲୋକୁ 20 ଟଙ୍କା, ତୁଇ ହେଲେ 10 ଟଙ୍କାରେ 1/2 କିଲୋ ଦଉନୁ। ତୋର ସେ ପିଲାବେଳେ କଥା ଭୁଲି ଯା, ଏବେ 2023 ମସିହାରେ ବାଇଗଣ କେଜିଲ 40 ଟଙ୍କା, ନେ ଜରି ନେ ବାଜ। କେତେ କିସମର ପରିବା ଆଣିଛି, ତୋତେ ଆଉ କିଛି ଦେଖାଯାଉ ନାହିଁ ନା, ଖାଲି ସାରୁ ମୁଣ୍ଡା ଉପରେ ତୁ ଲୋଭ, ଯା ଯାଠୁ ଏ ସାରୁ ଉପରେ କିଛି ନାହିଁ।